Hi friends, welcome to my mini vlog। ତ ବାପା ଝିଅ ପାଇଁ ଚେନ୍ନାଇରୁ କ'ଣ କ'ଣ ସବୁ ଆଣିଛନ୍ତି, ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ସେୟାର କରିବି। ଏମିତିରେ ତ ବହୁତ ସାରା ଜିନିଷ ତା ପାଇଁ ଆସିଛି। ମାନେ ଯେତେବେଳେ ବି ବାପାଙ୍କୁ ଫୋନ୍ କରିଦେବ, ବାପା ମୋ ପାଇଁ ଏଇଟା ଆଣିବ, ସେଇଟା ଆଣିବ, ସେଇଟା ଆଣିବ, ଏଇଟା ଆଣିବ, ଏମିତି ମାନେ ଫୋନ୍ରେ କହି ଚାଲିଥିବ। ଆଉ ଗୋଟେ ଜିନିଷ କି ମୋ ଝିଅର ମାନେ ଫୁଟୁକାଟା ବହୁତ ପସନ୍ଦ, ମାନେ ସେ ବହୁତ ଭଲ ପାଏ ଫୁଟୁକାଟା ଉଡ଼େଇବା ପାଇଁକା। ସେଥିପାଇଁକା ତା ପାଇଁ ମିନିମମ୍ 20-25ଟା ଫୁଟୁକା ଆସିଛି। ତାପରେ ଏମିତି କିଛି ଫଳ, କଦଳୀ, ସେଉ ଏମିତି କିଛି ଆସିଥିଲା। ମୋ ଝିଅ ତ ଯେଉଁ ଖାଇବା ପିଲାଟା ଛାଡ଼, କିନ୍ତୁ ଖାଉ କି ନ ଖାଉ ଆସିବ। ତାପରେ ଯେଉଁ ଫୁଟୁକା ଗୁଡ଼ା ଆସିଥିଲା, ମୋ ଝିଅ ତାକୁ ଉଡ଼େଇବ କ'ଣ କରିବ, ବଡ଼ଠୁ ଛୋଟ ଯାକେ ସମସ୍ତେ ତାକୁ ଉଡ଼େଇବାରେ ବ୍ୟସ୍ତ। ଆଉ ତା ସାଙ୍ଗରେ ରାଜା ବି ପୁରା ବାଇ ହେଇଯାଇଛନ୍ତି ଉଡ଼େଇବାରେ। ତାପରେ ବାପା ଗୋଟେ ଗାଡ଼ି ଆଣିଥିଲେ, ତା ପଛ ଗୋଟେ ସୂତା ଲାଗିଥିଲା, ସୂତାଟାକୁ ଭିଡ଼ିଦେଲେ ସେ ଗାଡ଼ିଟା ଚାଲୁଥିଲା। କିନ୍ତୁ ବହୁତ ସାରା ଜିନିଷ ଭିତରେ ସେ ଗାଡ଼ିଟା ରହିଯାଇଥିଲା ଜାମ୍ ହେଇକିରି। ତ ଯେଉଁ ବାପା ଯାହା ଆଣିଥିଲେ, କିନ୍ତୁ କ'ଣ ଗୋଟେ ହେଇଯାଇଛି କେଜାଣି, ତ ସୂତାଟାକୁ ଭିଡ଼ିଲେ ଠିକ୍ ସେ ଚାଲୁନି। ସେଥିପାଇଁ ବାପାଙ୍କ ମନ ବହୁତ ଦୁଃଖ। ଆଉ ସେ ଗାଡ଼ିଟିକୁ ଚଲେଇବା ପାଇଁ ସେ ପୁରା ତା ପଛରେ ଲାଗି ପଡ଼ିଛନ୍ତି ଯେମିତି ଚାଲିବ। ତାପରେ ଆଣିଥିଲେ ବାପା ତା ପାଇଁ ଗୋଟେ ଛତା। ତାପରେ ଛତାଟା ସେ ମଡ଼ାକୁ ନ ମଡ଼େ, କିନ୍ତୁ ତା ପାଇଁ ଗୋଟେ ଖୁସିରେ ଗୋଟେ ନେଇ ଆସିଛନ୍ତି ଛତା। ଅଙ୍ଗନବାଡ଼ି ନେଇକି ଯିବୁ ଖାଇବା। ଏପର୍ଯ୍ୟନ୍ତ ମୋ ଝିଅ ସ୍କୁଲ ଯାଇନି, କିନ୍ତୁ ତା ପାଇଁ ଗୋଟେ ଟିଫିନ୍, ମାନେ ଟିଫିନ୍ ବକ୍ସ ଆସିଛି ସ୍କୁଲ ନେଇକି ଯିବ ବୋଲିକା। ତାପରେ ଏଠି ତାର ସର୍ଟ ପ୍ୟାଣ୍ଟ, ଚଡ଼ି ଏମିତି କିଛି ଆଣିଥିଲେ। 8-10ଟା ଖଣ୍ଡେ ହେବ ବୋଧେ, ମାନେ ପିନ୍ଧିକି ଦେଇ ଘରେ ଡେଲି ୟୁଜ୍ କରିବା ପାଇଁକା। ତ ସାନିଆ ତାକୁ ଗଣିବାରେ ବ୍ୟସ୍ତ ଥିଲେ, ବଟ୍ ମୁଁ ଗଣି ନଥିଲି କେତେଟା କ'ଣ ଆସିଛି। ବାପା ତ ସେମିତି ନେଇ ଆସିଥିଲେ, କିନ୍ତୁ ସାନିଆ ତାକୁ ଗଣୁଥିଲେ ହିଁ କେତେଟା ଆସିଛି। ମୁଁ କହିଲି ନାଇଁ, ସେମିତି ଥୋଇଦିଅ ଯାହା ଆସିଥିବ। ତାପରେ ଗୋଟେ ନୂଆ ଡ୍ରେସ୍, ଏତେ ବଡ଼ ଡ୍ରେସ୍ଟେ ଯେ ପାଦରୁ ମୁଣ୍ଡ ଯାଇକି ପଡ଼ୁଛି ଡ୍ରେସ୍ଟା। କିନ୍ତୁ ଏବେ ତ ମୁଁ ତାକୁ ସେଇଟା ପିନ୍ଧେଇବିନି, କିନ୍ତୁ ସେ ଡ୍ରେସ୍କୁ ଦେଖିଲେ ବହୁତ ଖୁସି ହେଇଥିଲା। ଆଉ ଗୋଟେ ଡ୍ରେସ୍ ସହିତ ପ୍ୟାଣ୍ଟ କନେକ୍ସନ୍ ଥିଲା। ମୁଁ କହିଲି ଆକ୍ଚୁଆଲି ଡ୍ରେସ୍ରେ ପ୍ୟାଣ୍ଟ ପିନ୍ଧିବା ପାଇଁ ପଡ଼ିବନି, କାରଣ ସେ ପାଦଠୁ ମୁଣ୍ଡଠୁ ତ ପାଦ ଯାକେ ଡ୍ରେସ୍, ଆଉ ପ୍ୟାଣ୍ଟ ପିନ୍ଧିବା କ'ଣ ଦରକାର। କିନ୍ତୁ ସିଏ ବହୁତ ଖୁସି, ବଡ଼ ହଉ କି ଛୋଟ ହଉ, ମାନେ ନୂଆ ଜିନିଷ ଦେଖିଦେଲା, ନୂଆ ଡ୍ରେସ୍ ଆସିଛି ମାନେ ତ ଖୁସି କହିଲେ ନ ସରେ। ଏମିତି କିଛି କି ବହୁତ ସାରା ଜିନିଷ ଆସିଲା। ବାପା ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ବାହାର କରିଚାଲିଥିଲେ, ଆମେ ସବୁ ଦେଖୁଥିଲୁ। ଆଉ ଘର ପାଇଁ ବି ବହୁତ ସାରା ଜିନିଷ ଅଛି, ମୋ ପାଇଁ ବି ବହୁତ ସାରା ଜିନିଷ ଅଛି। ଆପଣଙ୍କ ମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସବୁ କିଛି ସେୟାର କରିବି।